ସେମିତି କିଛି ମୁଁ ଜାଣିନି, କିନ୍ତୁ ଏତିକି ଭାବିବି ଯେ କଳାକାରମାନଙ୍କର ଆଉ ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ଆପଣମାନେ ଜାଣିଛନ୍ତି। ମାନେ କିଛି ଦିନ ତଳେ ବି ବହୁତ ଜାଗାରେ ଚେୟାର ମାଡ଼ ହେଇଥିଲା, କିଏ କହିଲେ କି ମାନେ ଗୋଟେ ସିନ୍କୁ ନେଇକି ହେଇଥିଲା ସେମିତି। ତ ନିଶାମରଣ ଯେଉଁ ଷ୍ଟେଜ୍ ଯାଏ ସେ ଷ୍ଟେଜ୍ରେ ସମସ୍ତେ ଏକ୍ସାଇଟେଡ଼ମେଣ୍ଟ ହେଇକି ହୋ ହେଲା ହୁଅନ୍ତି। ଏମିତି ମିଛରେ ବି ନ୍ୟୁଜ୍ ବାଜେ କି ନିଶାମରଣ ଷ୍ଟେଜ୍ ଉପରୁ ଆସିଲେ ମାଡ଼ଗୋଳ ହେଉଛି କି ଭଲ ମନ୍ଦ ଏମିତି ହେନ୍ତେନ୍, ସେମିତି କିଛି ବି ନାହିଁ। ଯଦି କେଉଁ ଦର୍ଶକ ମୋତେ ଭଲ ପାଇକି କ'ଣ ଟିକେ, ସବୁ ଦର୍ଶକ ଖରାପ ନୁହନ୍ତି, ଗୋଟେ ଗୋଟେ ତାଙ୍କ ଭିତରୁ ଧାନ ଭିତରୁ ଯେମିତି ବାଳୁଙ୍ଗ ଥାଏ ସେମିତି ଗୋଟେ ଗୋଟେ ଥାଆନ୍ତି। ତ ତାଙ୍କ ଭିତରୁ କିଏ କ'ଣ କରିଦେବ ସେଇଟା ତ ମୁଁ ଆଉ କହିପାରିବିନି କି ଷ୍ଟେଜ୍ ସାରା ସବୁ ମାନେ କମିଡ଼ି ଲୋକ ଭାଇମାନେ ତ ସମସ୍ତେ ଠିକ୍ ଥିଲେ, ସମସ୍ତେ ବହୁତ ଭଲ, ସମସ୍ତେ ଆଉ ସମସ୍ତଙ୍କୁ ସେ ଜଗି ପାରନ୍ତେ କି କିଏ କ'ଣ କରୁଛି କ'ଣ ନ କରୁଛି। ଖାଲି ମୁଁ ନୁହେଁ, ମୋ ଭଳି ଅନେକ କଳାକାର ଅଛନ୍ତି ଯେଉଁମାନେ ମାନେ ଗାଳି ମାଡ଼ ଖାଇକି ବି ସେମାନେ ପରଫର୍ମାନ୍ସ ସେମାନେ ଦେଇ ଚାଲିଛନ୍ତି। ଠିକ୍ ସେମିତି କଳାକାର ଜୀବନଟା ହେଉଛି ସେଇଆ ଆଜ୍ଞା, ଗାଳି ଅଛି ତ ତାଳି ବି ଅଛି। ସୋ ସେଥିପାଇଁ ମୁଁ ନିଜକୁ ଭାବେ ଯେ ସେଇଟା ମୋ ମାନେ ସେଇଟା ମୋ ଭଗବାନଙ୍କର ସେଇଟା ମୋ ପାଇଁ ଆଶୀର୍ବାଦ। ଘଟଣାକୁ ନେଇକି କିଛି ନୁହେଁ, ଦର୍ଶକ ହେଉଛନ୍ତି ମୋର ଭଗବାନ, ଆଉ ସବୁବେଳେ ମୁଁ ସେମାନଙ୍କ ପାଇଁ ଅଛି। ଖାଲି ଆଜି ଏଇ ଜିନିଷଟା ହେଇଲା ବୋଲିକି କୋଳାହଳ ସୃଷ୍ଟି ହେଲା ବୋଲିକି ସେଇ ଜିନିଷଟା ନୁହେଁ। ନିଶାମରଣକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଟିକେଟ୍ କାଟିକି ମଧ୍ୟ ଆସୁଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି। ତାଙ୍କ ଭିତରୁ କିଏ କ'ଣ ଖରାପ ଗୋଟେ ଥିବ ସେଇଟା ତ ନିଶାମରଣ ଜଗିନି କେଉଁଠି କାହାକୁ। ଶୁଣନ୍ତୁ, ଆପଣମାନେ ତ ଜାଣିଥିବେ, ଆଗରୁ ମଧ୍ୟ ଜାଣିଥିବେ, ବିଗତ 5 ବର୍ଷ ତଳୁ ଏଠି ଅନୁଷ୍ଠାନ ହେଉଛି, ଶୃଙ୍ଖଳା ସହିତ ଅନୁଷ୍ଠାନ ହେଉଛି। ଯେହେତୁ ଏଇଟା ଗୋଟେ କେଉଁ ଗାଁ ନେଇକି ଅନୁଷ୍ଠାନ, 5 ଖଣ୍ଡ ଗାଁରେ ମଧ୍ୟ ଆମ 5 ଗୋଟ ଗୋଟେ ପଞ୍ଚାୟତ, 2 ପଞ୍ଚାୟତର ଲୋକ ମଧ୍ୟ ସେଥିରେ ସମ୍ମିଳିତ ଅଛନ୍ତି, ସବୁ ସହଯୋଗ କରୁଛନ୍ତି। କାଲି ଯେଉଁ ଅନୁଷ୍ଠାନ ହେଲା, ଆଗରୁ ତ କେବେ ଆମେ ପଣ୍ଡାଲକୁ ନିଶାମରଣ ଆସିନଥିଲା, କାଲି ଫାର୍ଷ୍ଟ ଟାଇମ୍ ହେଲା। ଆମେ ତାକୁ PC କରୁଛୁ, ଫାର୍ଷ୍ଟ ନାଇଟ୍ ଆମର ଥାଏ ଇଏ, ସେକେଣ୍ଡ ପରେ ତାଙ୍କର ପାର୍ଟି ରେସ୍ପନ୍ସିବୁଲ ସେଇଟା ଥାଏ। ଯେହେତୁ କାହାକୁ ଆର୍ଟିଷ୍ଟ ଆଣିବେ ନହେଲେ ସେଇଟା ରେସ୍ପନ୍ସିବୁଲ ପାର୍ଟିର, ଆମର କର୍ତ୍ତବ୍ୟ ହେଲା ଯେହେତୁ ପାର୍ଟି ପଡ଼ିଛି ଆମର ଦାୟିତ୍ୱ ସ୍ୱୀକାର ତାଙ୍କୁ ଆସିବା, ପାର୍ଟି ଚଲେଇବା ଦାୟିତ୍ୱ ଆମର ଥାଏ। ତେଣୁ ପାର୍ଟି କାହାକୁ ଆଣିଛି ଆଉ ସମସ୍ତେ ଯୋଗାଯୋଗ କରିଥିଲେ, କେଉଁଠି ମଧ୍ୟ ଆମର ସବୁ କମିଟି ପିଲା ମଧ୍ୟ ସହଯୋଗ କରିଥିଲେ। କାଲି କ'ଣ ଟିକେ ବିଶୃଙ୍ଖଳାଟି ହେଇଯାଇଛି, ଆମେ ତ ବାହାରେ ଆମେ ଥିଲୁ, ବିଶୃଙ୍ଖଳା ହେଇଯାଇଛି। ସାଙ୍ଗେ ସାଙ୍ଗେ ଯାଇକି ଆମେ ସେ ତ ଆମେ ପଚାରିଲୁ, କମ୍ପ୍ଲେନ୍ ପଚାରିଲୁ, ସେ କହିଲେ ନାହିଁ ଆମର ବାଉଁଶ ବାଜି ଯାଇଛି ବୋଲି ସେ କହିଲେ। ସେ ତ କହୁଛନ୍ତି କେମାନେ ନାହାନ୍ତି, ତଥାପି ଆମେ ଯାହା ଭିଜୁଆଲ୍ ଦେଖିଲୁ, ଭାଇମାନେ ଆପଣମାନଙ୍କ ଇଏରୁ ଦେଖିଲୁ, ହଁ କ'ଣ ଟିକେ ବହୁତ ତ୍ରୁଟି ହେଇଯାଇଛି, ଭୁଲଭାଲ ହେଇଯାଇଛି, ଯଦି କ୍ଷମା ଚାହୁଁଛୁ ଆମେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।